ଏହି 10ଟି ଗୁଣ ଥିବା ନାରୀ ଘର ଭାଙ୍ଗି ଦିଏ। ନମ୍ବର 1, ସବୁବେଳେ ଝଗଡ଼ା କରିବାର ଅଭ୍ୟାସ। ଯେଉଁ ନାରୀ ଛୋଟ ଛୋଟ କଥାକୁ ମଧ୍ୟ ବଡ଼ କରିଦେଇଥାନ୍ତି, ପ୍ରତିଦିନ ଘରେ ଯଦି ତର୍କ, ରାଗ ଓ ଅସନ୍ତୋଷ ଥାଏ, ତେବେ ଘରର ଶାନ୍ତି ଧୀରେ ଧୀରେ ଶେଷ ହୋଇଯାଏ ଓ ସେହି ଘରେ ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ନମ୍ବର 2, ସମ୍ମାନ ଦେବାର ଅଭାବ। ଯେଉଁ ନାରୀ ସ୍ୱାମୀ, ଶାଶୁ ବା ପରିବାରର ଅନ୍ୟ ସଦସ୍ୟମାନଙ୍କୁ ସମ୍ମାନ ଦେଇନଥାନ୍ତି, ସେଠି ଭାବନାର ଆଘାତ ହୁଏ। ସମ୍ମାନ ଛଡ଼ା କୌଣସି ସମ୍ପର୍କ ଦୀର୍ଘ ସମୟ ରହିପାରେ ନାହିଁ। ନମ୍ବର 3, ଅତ୍ୟଧିକ ସନ୍ଦେହ କରିବା। କିଛି ନାରୀ ସବୁ କଥାରେ ସନ୍ଦେହ କରନ୍ତି। ସ୍ୱାମୀଙ୍କୁ ବିଶ୍ୱାସ ନ କରିବା, ସବୁବେଳେ ପ୍ରଶ୍ନ କରିବା, ଏହା ସମ୍ପର୍କରେ ବିଚ୍ଛେଦ ଆଣେ ଓ ଭଲ ପାଇବା ଧୀରେ ଧୀରେ କମିଯାଏ। ନମ୍ବର 4, ଅଧିକ ରାଗ ଓ ଧୈର୍ଯ୍ୟର ଅଭାବ। ଯେଉଁ ନାରୀ ସବୁ କଥାରେ ରାଗ କରନ୍ତି, ସେଠି ଶାନ୍ତି ରହିପାରେ ନାହିଁ। ଧୈର୍ଯ୍ୟ ନଥିଲେ ଛୋଟ କଥା ବଡ଼ ସମସ୍ୟା ହୋଇଯାଏ। ନମ୍ବର 5, କଠୋର ଓ ଅପମାନଜନକ କଥା କହିବା। ଯଦି ନାରୀ ସବୁବେଳେ କଠୋର ବା ଅପମାନଜନକ କଥା କୁହନ୍ତି, ତେବେ ଘରର ପରିବେଶ ଖରାପ ହୋଇଯାଏ ଓ ସମ୍ପର୍କରେ ଭାଙ୍ଗନ ଆସେ। ନମ୍ବର 6, ଅର୍ଥର ଅପଚୟ କରିବା। ଯେଉଁ ନାରୀ ଅନାବଶ୍ୟକ ଖର୍ଚ୍ଚ କରିଥାନ୍ତି, ଯଦି ଧନର ସଠିକ୍ ବ୍ୟବହାର ନ ହୁଏ, ତେବେ ଭବିଷ୍ୟତରେ ପରିବାରକୁ ଅନେକ ସମସ୍ୟା ମୁହଁ ଦେବାକୁ ପଡ଼େ। ନମ୍ବର 7, ଘରର କଥା ବାହାରେ କହିବା। କିଛି ନାରୀ ଘରର ପର୍ସନାଲ କଥା ବାହାରେ କହିଦେଇଥାନ୍ତି। ଏହା ପରିବାରର ଗୋପନୀୟତା ଭାଙ୍ଗିଯାଏ ଓ ବିଶ୍ୱାସ କମିଯାଏ। ନମ୍ବର 8, ଅନ୍ୟମାନଙ୍କ ସହିତ ତୁଳନା କରିବା। ଯେଉଁ ନାରୀ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତି, ସେମାନଙ୍କ ଘର ଏମିତି, ଆମ ଘର କାହିଁକି ନୁହେଁ, ଏଭଳି କଥା କୁହନ୍ତି, ସେମାନଙ୍କ ଘରେ କଦାପି ଲକ୍ଷ୍ମୀ ବାସ କରନ୍ତି ନାହିଁ। ନମ୍ବର 9, ଦାୟିତ୍ୱ ନେବାକୁ ଚାହୁଁନଥିବା ନାରୀ। ଯେଉଁ ନାରୀ ଘରର ଦାୟିତ୍ୱ ନେବାକୁ ଚାହେଁନି, ତେବେ ଅନ୍ୟ ସଦସ୍ୟଙ୍କ ଉପରେ ଭାର ପଡ଼େ। ଏହାଦ୍ୱାରା ପରିବାରରେ ଅସମତୁଳନ ସୃଷ୍ଟି ହୁଏ। ନମ୍ବର 10, ଅତ୍ୟଧିକ ଇଗୋ ଓ ମାନିବାକୁ ଚାହୁଁନଥିବା ନାରୀ। କିଛି ନାରୀ କେବେ ମାନିବାକୁ ଚାହାନ୍ତି ନାହିଁ, ସବୁବେଳେ ନିଜକୁ ଠିକ୍ ବୋଲି ଭାବନ୍ତି। ଏହା ସମ୍ପର୍କକୁ ଦୁର୍ବଳ କରେ ଓ ଘରର ଶାନ୍ତି ନଷ୍ଟ କରେ। ପରିବାର ଗଢ଼ିବା କଷ୍ଟକର, କିନ୍ତୁ ଭାଙ୍ଗିବା ସହଜ। ଏହି ଛୋଟ ଛୋଟ ଖରାପ ଅଭ୍ୟାସ ଯଦି ସମୟରେ ସୁଧାରି ନିଆଯାଏ, ତେବେ ଗୋଟେ ସୁଖୀ ଘରକୁ ରକ୍ଷା କରିହେବ। ଧନ୍ୟବାଦ।